ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର, ସମ୍ପୂର୍ଣ୍ଣ କରୋନା ଖବର, ତା ଛଡ଼ା ବାକି 15 ମୁଖ୍ୟ ଖବର ରହିଛି, ଆସନ୍ତୁ ଜାଣିବା। ପ୍ରଥମତଃ ୱାର୍ଲଡ ୱାଇଡ଼ରେ ବର୍ତ୍ତମାନ ଆଜି ସୁଦ୍ଧା, ଆଜି ଯେଉଁ ରହିଛି 31 ସୁଦ୍ଧା କରୋନା ଉପରେ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି? ଟୋଟାଲି ଯେଉଁ କେସେସ୍ ରହିଛି କରୋନା ଭାଇରସ୍ରେ 784381 ଆଜି ସୁଦ୍ଧା, ବଢ଼ୁଛି କମୁଛି ସେ ଅନୁସାରେ। ଟୋଟାଲି ଯେଉଁ ଡେଥ୍ ରହିଛି, ମରିବା ରହିଛି 37780, ଇଏ ପୁଣି ବଢ଼ିବ କାଲି। ରିକଭର୍ ଯେଉଁ ହେଇଛନ୍ତି ସେଇଟା ସବୁଠୁ ଗୋଟେ ବଡ଼ କଥା, ଲୋକ ସେଇ ଜିନିଷଟାକୁ ନଜର ଅନ୍ଦାଜ କରୁଛନ୍ତି, 165,035। ତେଣୁ ଆପଣ ଘବରେଇବାର ନାହିଁ, ରୋଗ ହେଉଛି ଠିକ୍ କଥା, ବଟ୍ କେୟାର ରହିଲେ ସେ ଜିନିଷ ଭଲ ବି ହେଉଛି। ପରବର୍ତ୍ତୀ ନ୍ୟୁଜ୍କୁ ଆମେ ଯିବା, ଯଦି ଟୋଟାଲି ଟପ୍ କଣ୍ଟ୍ରି ଦେଖିବା, ସବୁଠାରୁ ଅଧିକା ଅଛି ୟୁଏସ୍ଏରେ, ଅଧିକା ପେସେଣ୍ଟ ଅଛନ୍ତି, 163,000। ସେକେଣ୍ଡ ଇଟାଲୀ 100,000, ସ୍ପେନ୍ 78,000, ଚାଇନା 81,400, ଜର୍ମାନୀ 66,000। ଯଦି ଭାରତ କଥା କହିବା, ଭାରତ ରହିଛି 1,251, ଟୋଟାଲି ଏପର୍ଯ୍ୟନ୍ତ 32 ମରିଯାଇଛନ୍ତି, 32 ଲୋକ ମରିଯାଇଛନ୍ତି। ଓକେ, ତ ଇଣ୍ଡିଆରେ ଏଇ ଅବସ୍ଥା ଏପର୍ଯ୍ୟନ୍ତ ରହିଛି। ବଟ୍ ହଁ, ଯଦି ଅଲଗା କଣ୍ଟ୍ରି କମ୍ପାରିଜନ୍ କରିବା ଇଣ୍ଡିଆରେ, ଇଣ୍ଡିଆରେ 100 ମ୍ୟାକ୍ସିମମ୍ ପାଖାପାଖି 4-3 ରହିଛି ଡେଥ୍ କେସେସ୍, ବଟ୍ ଅଲଗା କଣ୍ଟ୍ରିରେ 8-10 ଏଇ ଟାଇପ୍ର ଡେଥ୍। ସ୍ପେନ୍ରେ ସବୁଠାରୁ ତ ଅଧିକା 100 ଜଣ ମରିଯାଉଛନ୍ତି। ଇଣ୍ଡିଆରେ ସେଇ କଥା ଆମେ କହିପାରିବା, ଛୋଟ ଖୁସିର ଖବର କି ହଁ, ସେଇ ଜିନିଷ ଆମେ କମ୍ ମରୁଛନ୍ତି ଇଣ୍ଡିଆ ଭିତରେ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା, 21 ପରେ ଆଉ ବଢ଼ିବନି ଲକ୍ଡାଉନ୍ ସମୟସୀମା, ଏନେଇ ସ୍ପଷ୍ଟ କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗବା। ରାଜୀବ ଯେଉଁ ଗବା ଅଛନ୍ତି କ୍ୟାବିନେଟ୍ ସଚିବ ସେକ୍ରେଟେରୀ, ସେ କହିଛନ୍ତି 21 ପରେ ଆଉ ବଢ଼ିବ ନାହିଁ ଆମର ଯେଉଁ ଲକ୍ଡାଉନ୍ ପିରିୟଡ଼। ତେଣୁ ମାଇଗ୍ରେଣ୍ଟ ଲେବର ଯେଉଁ ଅଛନ୍ତି, ଅଲଗା ରାଜ୍ୟକୁ ଯାଇକି କାମ କରୁଛନ୍ତି, ସେମାନଙ୍କର ଆଉ ବ୍ୟତିଗ୍ରସ୍ତ ହେବା କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ସେମାନେ ଯେଉଁଠି ଅଛନ୍ତି ସେମାନେ ଚେଷ୍ଟା କରନ୍ତୁ ରହିଯିବା ପାଇଁ, ଯେତେ ଦୁଃଖ କଷ୍ଟ ହେଲେ ବି ସରକାର ତାଙ୍କ କଥା ବୁଝିବ। ବଟ୍ ଆଉ 21 ପରେ ଆମେ ବଢ଼େଇବା ନାହିଁ, ସ୍ମୁଥଲି ଆରାମସେ ଗାଡ଼ିଗୁଡ଼ା ସବୁ ଜିନିଷ ଚଲାଇବା ପାଇଁ ଚେଷ୍ଟା କରାହେବ। ପରବର୍ତ୍ତୀ ନ୍ୟୁଜ୍ ଆମେ କହିପାରିବା ଭଲ ନ୍ୟୁଜ୍, ଚୀନରେ ବାହାରିଲା କରୋନା ମୁକାବିଲାର ବିକଳ୍ପ, ସଂକ୍ରମିତଙ୍କୁ 99.9% ଠିକ୍ କରିବା ପାଇଁ ଦାବି କଲା। ଚାଇନା ଗୋଟେ ଏମିତି ପ୍ରକାର ଟେକ୍ନିକ୍ ବାହାର କରିଛି, ଏଇଟା ବିଲକୁଲ ମେଡ଼ିସିନ୍ ନୁହଁ, ଏଇଟା ନାନୋ ଟେକ୍ନୋଲୋଜି ଟାଇପ୍ର ଟେକ୍ନିକ୍ ବାହାର ହେଇଛି, ଯାହାଦ୍ୱାରା କି ଯିଏ ବି କରୋନା ପେସେଣ୍ଟ ତାଙ୍କୁ ଆଉ ହେବ ନାହିଁ କରୋନା, କିମ୍ବା ଅଲଗା ଲୋକଙ୍କୁ ତାଙ୍କ ଦ୍ୱାରା ବ୍ୟାପିବ ନାହିଁ। ଏପର୍ଯ୍ୟନ୍ତ 100% ବାହାରକୁ ଆସିନାହିଁ, ଚାଇନା ଯେଉଁ ଅନୁସାରେ କହୁଛି ଠିକ୍ ଅଛି, ତାକେ ହିଁ ବିଶ୍ୱାସ କରିବା କଥା, ବଟ୍ କେତେ ଦୂର ଟ୍ରୁଥ୍ ଫଲ୍ସ ସେ ଜିନିଷ ଏପର୍ଯ୍ୟନ୍ତ ରିପୋର୍ଟ ଆସି ନାହିଁ। ବଟ୍ ହଁ, ଚାଇନା ଯେହେତୁ କଣ୍ଟ୍ରୋଲ୍ କରିନେଇଛି ଗୋଟେ ପ୍ରକାର ଆମେ କହିବା କରୋନା ଭାଇରସ୍କୁ, ତ ତା କଥା ଆମେ ମାନିବାଟା କୌଣସି ଅସମ୍ଭବ ନୁହେଁ ଯଦି ସେ କହୁଛି। ପରବର୍ତ୍ତୀ ନ୍ୟୁଜ୍ ଯିବା, କରୋନା ମୁକାବିଲା ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଗଠନ ହେଲା 10 ଉଚ୍ଚକ୍ଷମତା ସମ୍ପନ୍ନ କମିଟି। 10 ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏଥିରେ ରହିବ, ପ୍ରତ୍ୟେକ ଗ୍ରୁପ୍ରେ 6 ଲେଖା ରହିବେ, ଏଥିରେ ଜଏଣ୍ଟ ସେକ୍ରେଟେରୀ ଲେବଲ୍ର, ଆଇଏଏସ୍ ଲେବଲ୍ର ସବୁ ଲୋକ ରହିବେ। ସେମାନେ ବହୁତ ପ୍ରକାର ଡିସିସନ୍ ନିଜେ ନେବା ପାଇଁ ତାଙ୍କ ହାତରେ ପାୱାର ରହିବ, କାରଣ ବର୍ତ୍ତମାନ ଯେଉଁ କରୋନା ରିଲେଟେଡ୍ କଥାରେ ଦେଶରେ ବିଭିନ୍ନ ପ୍ରକାର କଥା ଇନିସିଏସନ୍ ଚାଲିଛି, ତ କେଉଁଠି ଷ୍ଟାର୍ଟ ହେବ, କେଉଁଠି ଏଣ୍ଡ ହେବ, କେମିତି ସଡନ୍ ଡିସିସନ୍ ନିଆହେବ, ଏଇ କଥା ଯଦି କୁହାହେବ ତ ପ୍ରଧାନମନ୍ତ୍ରୀ ସବୁବେଳେ ସବୁ କାମରେ ଇନଭଲ୍ଭ ରହିପାରିବେ ନାହିଁ। ତେଣୁ ଏଇ ଯେଉଁ ବଡ଼ ଲେବଲ୍ର କମିଟି, ଏମାନେ ପ୍ରପର୍ ଡିସିସନ୍ ନେବେ ଆଉ ସାଙ୍ଗେ ସାଙ୍ଗେ ନେବା ପାଇଁ ତାଙ୍କ ପାଖରେ ପାୱାର ରହିଯିବ। ପରବର୍ତ୍ତୀ ନ୍ୟୁଜ୍, ସାମାଜିକ ଗଣମାଧ୍ୟମରେ ଟ୍ରୋଲ୍ର ଶିକାର ହେବା ପରେ କରୋନା ପାଇଁ ସାହାଯ୍ୟ କଲେ ବିରାଟ ଅନୁଷ୍କା। ବିରାଟ ଅନୁଷ୍କାକୁ ବହୁତ ଲୋକ ସେମାନଙ୍କର ଯେଉଁ ଟ୍ୱିଟର ଆକାଉଣ୍ଟ ହୋଇଗଲା, ବାକି ଯେଉଁ ଆକାଉଣ୍ଟ ହେଲା ସୋସିଆଲ ମିଡ଼ିଆରେ, ସେଥିରେ ଟ୍ରୋଲ୍ କରୁଥିଲେ କି ଭାରତରେ ସମସ୍ତ ଯେଉଁ ସେଲିବ୍ରିଟି ହୋଇଗଲେ, କ୍ରିକେଟ୍ ଷ୍ଟାର୍, ଫିଲ୍ମ ଷ୍ଟାର୍, ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଯେଉଁ କେୟାର ଆକାଉଣ୍ଟ ଅଛି ସେଇଥିକୁ ଡୋନେଟ୍ କରୁଛନ୍ତି। ବଟ୍ ଆପଣ ଏତେ ବଡ଼ ଷ୍ଟାର୍ ହୋଇକି ଫିଲ୍ମରେ ପ୍ଲସ୍ କ୍ରିକେଟ୍ରେ କୌଣସି ଏପର୍ଯ୍ୟନ୍ତ ଡୋନେସନ୍ ଆସିନାହିଁ, ବଡ଼ ଦୁଃଖର କଥା। ତେଣୁ ସେଇଥିପାଇଁ ଲାଷ୍ଟରେ ସେମାନେ ହିଁ ଯାଇକି ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଡୋନେଟ୍ କରିଛନ୍ତି, କେତେ ଜିନିଷ ସେଇଟା ଦିଆ ହେଇନାହିଁ ଏପର୍ଯ୍ୟନ୍ତ, ବଟ୍ ହଁ ସେଇଟା ସେ ଉଜ୍ଜ୍ୱଳ ରଖିବା ପାଇଁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟ ସରକାରଙ୍କ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, କରୋନା ମୁକାବିଲା କରୁଥିବା ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ପ୍ରାଥମିକତା ଦିଅ। ଡିଏସ୍ ଡାକ୍ତରମାନେ ଏବେ ମାନେ ଆମେ କହିପାରିବା ଭଗବାନଙ୍କଠାରୁ କୌଣସି କମ୍ ନୁହେଁ, ଯଦି ସେମାନଙ୍କୁ ସୁରକ୍ଷା ନ ଦିଆଯିବ ତାହେଲେ ଯେଉଁ ବାକି ରୋଗୀ ହେବେ ତ ସେମାନଙ୍କୁ ସୁରକ୍ଷା କିଏ ଦେବ, ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି। ତେଣୁ ନିଶ୍ଚିତ ସେମାନେ ସୁରକ୍ଷା କରୁଛନ୍ତି, ବଡ଼ କଥା ବୀର ତାଙ୍କୁ ଆମେ କହିପାରିବା, ତେଣୁ ତାଙ୍କ ସୁରକ୍ଷା ବି ଫାଷ୍ଟ ଆମେ ଦେଖିବା ଦରକାର, କାହିଁକିନା ଗୋଟେ ଗୋଟେ ଡକ୍ଟର ହିଁ 100-200 ଲୋକଙ୍କୁ ବଞ୍ଚାଇବା ଦରକାର ବଞ୍ଚାଉଛନ୍ତି, ତେଣୁ ସେଥିପାଇଁ ସିଏ ସୁରକ୍ଷା ରହିଲେ ଆମେ ସୁରକ୍ଷା ରହିପାରିବା। ପରବର୍ତ୍ତୀ ନ୍ୟୁଜ୍, ପାରିତ ହେଲା ବିଧାନସଭାରେ 2020-21 ବ୍ୟୟ ମଞ୍ଜୁରୀ ବିଲ୍। ଓଡ଼ିଶାରେ ଯେଉଁ ବିଧାନସଭା ବିଲ୍ ପାରିତ ହେଲା, କାଲି ଲୋକସଭା ଭବନରେ ଏଇ ଜିନିଷ ହେଲା, କାହିଁକିନା ବିଧାନସଭାରେ କରୋନା ଭୟରେ ସେ ଜିନିଷ ନିଆ ନେଲାନି, ବଟ୍ ହଁ ଜଲ୍ଦି ଜଲ୍ଦିରେ ଏଇ ଜିନିଷ ପାରିତ ହୋଇଯାଇଛି।
ପରବର୍ତ୍ତୀ ନ୍ୟୁଜ୍, କନ୍ଧମାଳ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କୁ ପୋଲିସରେ ଲାଠିମାଡ଼ ଅଭିଯୁକ୍ତ, ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। ଦେଖନ୍ତୁ ପୋଲିସ ବାଲା ଯେଉଁ ଲକଡାଉନ ସିଚୁଏସନ୍ରେ ଲୋକଙ୍କୁ ପିଟାପିଟି କିମ୍ବା ବିଭିନ୍ନ ପ୍ରକାର କରୁଛନ୍ତି, ଅଭିୟସ୍ଲି ଲୋକମାନଙ୍କ ଭଲ ପାଇଁ କରୁଛନ୍ତି, ଏମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବଟ୍ ପୋଲିସ ବାଲାଙ୍କୁ ସେ ଜିନିଷ ଜାଣିବା ଦରକାର କାହା କାମ କେଉଁଠି ରହୁଛି। ଫର ଏକ୍ଜାମ୍ପଲ୍ ବ୍ୟାଙ୍କରେ କିଏ କାମ କରୁଛି, ହେଲ୍ଥ ସେକ୍ଟରରେ କିଏ କାମ କରୁଛି, ତ ସେମାନେ ଅଫିସ୍ ନ ପହଞ୍ଚିଲେ ଆମେ ସେବା ପାଇବୁନି, ଜରୁରୀକାଳୀନ ସେବା ପାଇବୁନି। ତେଣୁ ପୋଲିସ ଏଟଲିଷ୍ଟ ସେ ଜିନିଷକୁ ରେକ୍ଟିଫାଇ କରନ୍ତୁ, କାହା କାମ କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କୁ ସେ ଅନୁସାରେ ପ୍ରାୟୋରିଟି ଦିଆଯାଉ। ଭୁଲ ହେଇଥିଲେ ଇଟ୍ସ ଓକେ, ବଟ୍ ଜାଣିକି ଏସବୁ ଜିନିଷ ଭୁଲ କେବେ କରିବା କଥା ନୁହଁ। ପରବର୍ତ୍ତୀ ନ୍ୟୁଜ୍, ରାଉରକେଲା କ୍ୱାରେଣ୍ଟାଇନ୍ରେ ରହିବେ 56 ଜଣ ତୀର୍ଥଯାତ୍ରୀ। ତୀର୍ଥଯାତ୍ରୀ 56 ଜଣ ଆକ୍ଚୁଆଲି ରାଉରକେଲାରେ ସେ ଅଛନ୍ତି, ଏବେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖାହବ, ସନ୍ଦିଗ୍ଧ ଅବସ୍ଥାରେ ସେ ଅଛନ୍ତି, ମେ ବି ତାଙ୍କୁ କରୋନା ଥାଇପାରେ। ପରବର୍ତ୍ତୀ ନ୍ୟୁଜ୍, ତାତିରୁ ମିଳିବନି ନିସ୍ତାର, ଆହୁରି ବଢ଼ିବ ତାପମାତ୍ରା, ଗୁଳୁଗୁଳି। ଓଡ଼ିଶା ପାଣିପାଗ ସୂଚନା ଜଣାଇଛି ଗୁଳୁଗୁଳି ତାପମାତ୍ରା ଆହୁରି ବଢ଼ିବ, ବଟ୍ ହେଁ ଗୋଟେ କଥା ଆମେ କହିପାରିବା, ଗୁଳୁଗୁଳି ତାପମାତ୍ରା ଆମ ପାଇଁ ଦେହ ପାଇଁ ଖରାପ ହୋଇପାରେ, ବଟ୍ କରୋନା ପାଇଁ ନିଶ୍ଚିତ ଭଲ ସମ୍ବାଦ। ତ ଏହାଦ୍ୱାରା କିଛି ନା କିଛି କରୋନା ଭାଇରସ୍ ମରିଯାଇପାରନ୍ତି, 100% ମରିବେ କି ନାହିଁ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ବଟ୍ ଯେତେ ସାଇଟ୍ ୱାଇଜ୍ ରିପୋର୍ଟ ଆସେ ଏଇ ଜିନିଷ କହୁଛନ୍ତି ଗରମରେ କମ୍ ହେବ। ପରବର୍ତ୍ତୀ ନ୍ୟୁଜ୍, ଆଜି ୟେସ୍ ବ୍ୟାଙ୍କରୁ ଫେରିବ ଦ୍ୱିତୀୟ ପର୍ଯ୍ୟାୟ ଜଗା ଟଙ୍କା, ଯେଉଁ ଶ୍ରୀମନ୍ଦିରଙ୍କ ଟ୍ରଷ୍ଟ ଆକାଉଣ୍ଟରେ ଥିଲା ୟେସ୍ ବ୍ୟାଙ୍କ ଯେଉଁ ମଝିରେ ପ୍ରୋବ୍ଲେମ୍ ଚାଲିଥିଲା, ତେବେ ରିକଭର୍ ତ ହେଇଗଲାଣି, ବଟ୍ ଷ୍ଟିଲ୍ ତାଙ୍କ ଫଣ୍ଡ ଚାହୁଁଛି କି ସେ ଜିନିଷ ସେ ଟଙ୍କା ଉଠେଇ ନେଇକି ଅଲଗା ବ୍ୟାଙ୍କରେ ରଖିବ, ତେଣୁ ଲାଷ୍ଟ ଟଙ୍କା ସେମାନେ ଉଠେଇ ନେବେ। ପରବର୍ତ୍ତୀ ନ୍ୟୁଜ୍, କଠୋର ହେଲା ପୋଲିସ, ପରିବା କିଣିବାକୁ ବାଇକ୍ ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବାଇକ୍ ନେଇକି ଯେଉଁ ପରିବା ଦୋକାନ ଆଗରେ ଛିଡ଼ା କରିଦେଉଛନ୍ତି, ବିଭିନ୍ନ ପ୍ରକାର ଲୋକ ସେଠି ଗ୍ୟାଦରିଂ ହେଉଛନ୍ତି, ତେଣୁ ଆପଣମାନେ ଯିବେ ପରିବା ଦୋକାନକୁ ଆରାମସେ ଯିବେ, ଚାଲି ଚାଲିକି ଯିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପରିବା ଆଣିବେ, ବାଇକ୍ ଫାଇକ୍ ନେଇକି ଯାଇପାରିବେ ନାହିଁ, ନିଜ ପାଖାପାଖି ଏରିଆରେ ମିଳିବ। ପ୍ଲସ୍ ଭୁବନେଶ୍ୱର କାଲି କରିଦେଇଛି କ'ଣ ନା, ଭେଣ୍ଡର ଯିବେ, ଗାଡ଼ିବାଲା ଯିବେ, ଆପଣ ନିଜ ଏରିଆରେ ବିକିକି ଆସିବେ। ପରବର୍ତ୍ତୀ ନ୍ୟୁଜ୍, ମହଙ୍ଗା ପଡ଼ିଲା ଆମ୍ବୁଲାନ୍ସରେ ଯାତ୍ରୀ ପରିବହନ, ଡ୍ରାଇଭର ସମେତ 6 ଅଟକ। ଆମ୍ବୁଲାନ୍ସରୁ ପେସେଣ୍ଟ ନେଉଛନ୍ତି, ଆସିଲା ବେଳେ ଯାତ୍ରୀ ଯେଉଁ ସେମାନେ ହାତ ଟେକୁଛନ୍ତି କି ମାଆଙ୍କର ପଇସା ଦରକାର ଯାହା ବି ହେଉ ନେଇକି ଆସୁଛନ୍ତି, ସେଇଟା ଠିକ୍ ନୁହଁ। ଓକେ, ଯାତ୍ରୀକି ଏଇଥିପାଇଁ ନିଆ ହେଉନି କି ସେମାନେ କରୋନା ଭାଇରସ୍କୁ ଏପଟ ସେପଟ ନ କରନ୍ତୁ, ତା ମାନେ ନୁହେଁ ଯେ ସରକାରଙ୍କର ହଇରାଣ କରିବା ଲୋକମାନଙ୍କ ମକସଦ, ତ ସେ ଜିନିଷ ବୁଝିବା ଦରକାର ଯିଏ ବି 108ରେ ଡ୍ରାଇଭର ହେଉ ନହେଲେ ତାଙ୍କ ସଂସ୍ଥାରେ ଯିଏ ବି ଲୋକ ଅଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପାଣିପାଗରୁ କଥା ହେଉଛି, ଆଜି ଆକାଶ କ୍ଲିୟର ରହିବ, ତାପମାତ୍ରା ହେଉଛି 26°C, ବାକି ଆଇ ଥିଙ୍କ ନର୍ମାଲ ସ୍କାଏ ରହିବ। ଭିଡ଼ିଓ ଏଇଠି ମୁଁ ରଖିବା ପାଇଁ ଚେଷ୍ଟା କରିବି, ଆଇ ଥିଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ କରନ୍ତୁ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।